ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ସ୍ୱାସ୍ଥ୍ୟ ସମ୍ପଦ ଅଭିଯାନରେ ଦୁଇଟି ସେବା କାର୍ଯ୍ୟ ଆଜି ପାରାଦ୍ୱୀପର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଏହା ପୂର୍ବରୁ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ପଦ ଅଭିଯାନରେ ମାଗଣାରେ କରୋନା ଟେଷ୍ଟ କରାଯାଉଛି ଏବଂ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଇ ଦିଆଯାଉଛି। ଏହି ସେବା କାମ ଚାଲୁଥିବା ବେଳେ ପାରାଦ୍ୱୀପର ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନଙ୍କର ଆଗ୍ରହ କମେ ଏବଂ ଆମେ ବି ଦେଖିଲୁ ଏହାର ଆବଶ୍ୟକତା ଅଛି। ମାଗଣା ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବା ଏବଂ ଶବବାହକ ଗାଡ଼ିରେ ଗାଡ଼ିର ମୁକ୍ତି ରଥ ସେବା, ଏ ଦୁଇଟି ସେବା କାର୍ଯ୍ୟ ଆମେ ଆରମ୍ଭ କଲୁ। କାରଣ ପାରାଦ୍ୱୀପ କୋଭିଡ଼ ହସ୍ପିଟାଲରେ ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି ICU ଭେଣ୍ଟିଲେଟରରେ, ତାଙ୍କର ଅବସ୍ଥା ଯେତେବେଳେ ଗୁରୁତର ହେଉଛି, ଯେତେବେଳେ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ କଟକ ଭୁବନେଶ୍ୱର ଯାଉଛନ୍ତି, ଯେଉଁ 2 ଘଣ୍ଟା ଲାଗୁଛି ବାଟରେ ଯିବା ପାଇଁ, ଜେନେରାଲ ଆମ୍ବୁଲାନ୍ସରେ ଗଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଯାଉଛି, ଆଉ କିଛି ବି ଅଘଟଣ ବାଟରେ ଘଟିପାରେ। ପାରାଦ୍ୱୀପର ଜନସାଧାରଣଙ୍କର ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ ଦୃଷ୍ଟିରେ ରଖି ଆମେ ଆଜି ଏ ସେବା କାମ ଆରମ୍ଭ କଲୁ। ମାଗଣାରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବା, ICU ଭେଣ୍ଟିଲେଟର ସେଥିରେ ଅଛି ଏବଂ ମାଗଣାରେ ଶବବାହକ ଗାଡ଼ି ସେବା ଯୋଗାଇ ଦେବ। ଏ ଦୁଇଟି ସେବା ଆଜିଠାରୁ ପାରାଦ୍ୱୀପ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ନିଶ୍ଚିତ ଭାବରେ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେତେ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସେବା କାର୍ଯ୍ୟ କଲେ ମଧ୍ୟ ଏ ସମୁଦ୍ରକୁ ଶଙ୍ଖେ। ଆମେ ନିଶ୍ଚିନ୍ତ ଭାବରେ ଏହାପରେ ଆମେ ଆହୁରି କ'ଣ ସେବା କାର୍ଯ୍ୟ ସବୁ କରିହେବ, ଯୋଡ଼ିହେବ ଆଦରେ ଆମେ ନିଶ୍ଚିନ୍ତ ଚିନ୍ତା କରୁ ଏବଂ ତାକୁ ମଧ୍ୟ ଆଗକୁ ହାତକୁ ନେବୁ। ହଁ, ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି। ଗୋଟିଏ କଥା ହେଉଛି, ଆମେ ଦେଖୁଛେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ କୋଭିଡ଼ ପେସେଣ୍ଟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅକ୍ସିଜେନ୍ ସପୋର୍ଟ ପାଇଁ, ତାକୁ ବର୍ତ୍ତମାନ ଆମର ଗ୍ରାମାଞ୍ଚଳରୁ ପାରାଦ୍ୱୀପ କୋଭିଡ଼ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ କିମ୍ବା ପାରାଦ୍ୱୀପ କୋଭିଡ଼ ହସ୍ପିଟାଲରୁ କଟକ ଭୁବନେଶ୍ୱରକୁ ଯାଉଥିବା ରୋଗୀମାନଙ୍କ ପାଇଁ ଯେଉଁଠି ଯାହାର ଅକ୍ସିଜେନ୍ ସପୋର୍ଟର ଆବଶ୍ୟକତା ଅଛି, ଆଜି ସେହି ଉଦ୍ଦେଶ୍ୟରେ ଅକ୍ସିଜେନ୍ ସପୋର୍ଟ ଦିଆଇବା ସହିତ ତାଙ୍କୁ କିଭଳି ଭାବରେ ବଞ୍ଚେଇ ରଖାଯାଇପାରିବ ସେଥିପାଇଁ ଆଜି ଏକ ପ୍ରୟାସ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ବିଶେଷ କରିକି ଆମର ପାରାଦ୍ୱୀପରେ ଭାରତୀୟ ଜନତା ପାର୍ଟିର ଏଠି ନେତୃତ୍ୱ ନେଉଥିବା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଇଏ ଦୁଇଟି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଗୋଟିଏ ICU ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ, ଏବଂ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ କୋଭିଡ଼ ପେସେଣ୍ଟଙ୍କୁ ଶବ ସଂସ୍କାର କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାଙ୍କୁ କିଭଳି ଭାବରେ ସବୁକୁ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ଶବବୁହା ଗାଡ଼ି, ଇଏ ଆମ୍ବୁଲାନ୍ସ ଏବଂ ଶବବୁହା ଗାଡ଼ି ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଲୋକଙ୍କ ସେବା ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀ କରାଗଲା, ଏବଂ ଏହାର ହେଲ୍ପ ଲାଇନ୍ ନମ୍ବର ମଧ୍ୟ ଲୋକଙ୍କୁ ଦେଇ ଦିଆଯିବ। ଯେଉଁମାନଙ୍କର ଅସୁବିଧା ହେଉଛି ସେମାନଙ୍କୁ ମାଗଣାରେ ଇଏ ଆମ୍ବୁଲାନ୍ସ କିମ୍ବା ଶବବୁହା ଗାଡ଼ିର ଯାହାର ଆବଶ୍ୟକତା ଅଛି ତାକୁ କିଭଳି ଭାବରେ ପୂରଣ କରାଯିବ ସେଥିପାଇଁ ଇଏ ପ୍ରୟାସ କରାହେଇଛି। ଯଦି ଭବିଷ୍ୟତରେ ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିବ, ତାହେଲେ ଅଧିକ ଆମ୍ବୁଲାନ୍ସ ମଧ୍ୟ ଆମେ ଅକ୍ସିଜେନ୍ ସପୋର୍ଟରେ ଯୋଗାଇ ଦେବା ପାଇଁ ମଧ୍ୟ ଉଦ୍ୟମରେ ଅଛୁ।